ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିଭା ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ପ୍ରତିଭା କିଚେନ୍କୁ। ଧନ୍ୟବାଦ ଜଣାଇବି ଆପଣ ମୋର ପ୍ରଥମ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଥିବାରୁ। ଆପଣଙ୍କ ଭଲ ପାଇବା ମୋତେ ନୂଆ ନୂଆ ରେସିପି ଆଣିବାକୁ ଉତ୍ସାହିତ କରିବ। ଚାଲନ୍ତୁ, ଆଜି ବନେଇବା ଆଉ ଏକ ଦେଶୀ ରେସିପି, କଦଳୀ ଫୁଲ ପତୁଆ, ଯାହାକୁ ଆମେ ଓଡ଼ିଆରେ ଭଣ୍ଡା କହିଥାଉ। ସେଇ ଭଣ୍ଡାର ପତୁଆ ଆଜି ବନେଇବା। ସେଇ ଭଣ୍ଡା ପତୁଆ ବନେଇବା ପାଇଁ ପ୍ରଥମେ କ'ଣ କ'ଣ ସାମଗ୍ରୀ ନେବା ଜାଣିନେବା। ଗୋଟେ ଭଣ୍ଡା, ଆଳୁ ଗୋଟେ, ହଳଦିଆ ସୋରିଷ 1 ଚାମଚ, କଳା ସୋରିଷ 1 ଚାମଚ, ପୋସ୍ତ 1 ଚାମଚ, ଜିରା 1 ଚାମଚ, ରସୁଣ ଗୋଟେ, ପିଆଜ ଗୋଟେ, ବିଲାତି ଗୋଟେ, ଶୁଖିଲା ଲଙ୍କା ଦୁଇଟା, ହଳଦୀ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଭଣ୍ଡା ପତୁଆ ପାଇଁ ପ୍ରଥମେ ଭଣ୍ଡାକୁ ଆମେ ଛଡ଼େଇବା, ମାନେ ବାଛିବା। ଭଣ୍ଡା ଫୁଲକୁ ତା ଭିତରେ ଥିବା ଯେଉଁ ଦାଣ୍ଠି, ମୋଟା ଦାଣ୍ଠି, ତାକୁ ବାହାର କରିନେବା, କାରଣ ସେଇ ଦାଣ୍ଠି ରହିଗଲେ ତାହା ସଜ ହୋଇନଥାଏ। ବାଛୁଥିବା ଫୁଲକୁ ପାଣିରେ ପକାଇ ରଖୁଥିବେ, ଯାହାଦ୍ୱାରା କି ଫୁଲ କଳା ପଡ଼ିବ ନାହିଁ। ଏହି ପତୁଆକୁ ବନାଇବା ପାଇଁ ଆପଣ ସୋରିଷ ତେଲ ନେଇପାରନ୍ତି ବା ଆପଣଙ୍କର ବ୍ୟବହାର କରୁଥିବା ତେଲ, ରିଫାଇନ୍ ତେଲକୁ ମଧ୍ୟ ନେଇପାରିବେ। ଫୁଲ ବାଛି ସାରିଲା ପରେ ଫୁଲକୁ ଆମେ ଶିଳରେ ବାଟିବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରନ୍ତି। ମୁଁ ଆଜି ସେଇ ଫୁଲକୁ ଶିଳରେ ବାଟିଛି। ପ୍ରଥମେ ଦେଖନ୍ତୁ, ମୁଁ ଏହାକୁ ଦରଛେଚା କରି ନେଇଛି, କାରଣ ଦରଛେଚା କଲେ ଫୁଲଟା ଟିକେ ନରମ ହେଇଯିବ, ବାଟିବାକୁ ସହଜ ହେବ। ଦରଛେଚା ସାରିଲା ପରେ ମୁଁ ଆବଶ୍ୟକୀୟ ସାମଗ୍ରୀ, ମସଲା ଯେଉଁ ନେଇଥିଲି, ସୋରିଷ, ପୋସ୍ତ, ହଳଦିଆ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣକୁ ସବୁକୁ ମିଶାଇ ମୁଁ ତାକୁ ଭଲ ଭାବରେ ଶିଳରେ ବାଟି ନେଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ପ୍ରଥମେ ଗ୍ୟାସ୍ ଅନ୍ କରିବା। ସେଥିରେ କରେଇ ବସି ଗରମ ହେଲେ ସେଥିରେ ଆମେ ସୋରିଷ ତେଲ ନେବା। କିଛି ଗୋଟା ଜିରା ପକାଇବା। ଜିରା ଫୁଟି ସାରିଲା ପରେ କଟା ଯାଇ ରଖିଥିବା ପିଆଜକୁ ପକାଇବା। ପିଆଜକୁ କିଛି ସମୟ ଭାଜିଲା ପରେ କାଟି ରଖିଥିବା ଆଳୁକୁ ପକାଇ ଭାଜିବା ସମୟରେ କିଛି ହଳଦୀ, ଲୁଣ ପକାଇଦେବା। ତାପରେ କଟା ହୋଇଥିବା ବିଲାତିକୁ ପକାଇ 5 ମିନିଟ୍ ପାଇଁ ଢାଙ୍କିଦେବା। 5 ମିନିଟ୍ ପରେ ଦେଖନ୍ତୁ, ବିଲାତି ଆଳୁ ସହ ମିଶିଗଲାଣି। ତାପରେ ବଟା ହୋଇଥିବା ଭଣ୍ଡାକୁ ପକାଇ କିଛି ସମୟ କଷି ନେବା। ସେଥିରେ ସ୍ୱାଦ ଅନୁଯାୟୀ ଆଉ ଟିକିଏ ଲୁଣ ଦେବା। ତାପରେ ତାକୁ 10 ମିନିଟ୍ ପାଇଁ ଧିମା ଆଞ୍ଚରେ ଢାଙ୍କି ରଖିଦେବା। 10 ମିନିଟ୍ ପରେ ପ୍ରସ୍ତୁତ ହୋଇଗଲା ଆମର ଭଣ୍ଡା ପତୁଆ। ଏଥିରେ ପାଣି ଦେବେନି, କାରଣ ଭଣ୍ଡାରୁ ଆପେ ଆପେ ପାଣି ବାହାରିଥାଏ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ହିତକାରକ, କାରଣ ଏଥିରେ ଢେର ସାରା ନ୍ୟୁଟ୍ରିଏଣ୍ଟସ୍ ଅଛି। ଏଇଭଳି ହିତକାରକ ଖାଦ୍ୟକୁ ଥରେ ବନାନ୍ତୁ, ଖାଆନ୍ତୁ, ପରିବାର ବର୍ଗଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଯାଇ ଜଣାନ୍ତୁ। ମୋର ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।